ଏଇ ମୋଟୁଆ ଯୋଗୁଁ ସବୁ ନାଟ। ଗୋଟିଏ ରାତି ପାଇଁ ଯାଇଥିଲି, ସେ ପାଗଳ ହେଇଯାଇଥିଲେ, ମୁଁ ଘର ଛାଡ଼ିକି ପଳେଇଥିଲି। ସେଇଠି ଚଢ଼ି ଯାଉଛି ଆସିକି। ସେତିକି ଓହ୍ଲା ଓହ୍ଲା ଓହ୍ଲା। ଇଏ ହେଉଛି ଝରଣାର ଅବସ୍ଥା। ଆପଣମାନେ ଯଦି ଦେଖୁଥିବେ ତାହେଲେ ଦେଖନ୍ତୁ ଝରଣା କେଉଁ ଭଳି ଅବସ୍ଥାରେ ଘର ଓଳାଏ। ଝରଣା ନଥିଲା ସକାଳୁ, ବିଲେଇ ଗୋଟେ କିଚେନ୍ କାଉଣ୍ଟରରେ ଚଢ଼ିନାହାନ୍ତି। ସିଏ ଟିକେ ନାକ ସୁବିଧା ମାଗୁଛି ଯେ କେମିତି ପୁଣି ଥରେ ତା କାନ୍ଧରେ ଚଢ଼ିଯିବ। ନା ଜମା ନାହିଁ, ଖାଲି ବିଲେଇ ଚଳିଲେ ପାଟି କଲେ ବି ପଳଉଛ ନା ନାଇଁ। କିନ୍ତୁ ଝରଣା ପାଟି କରେ ନା। ନା ନା ମୁଁ କଲେ ବି ଶୁଣନ୍ତିନି ନା ପଳେଇ ପାଟି କରୁଛି, ବାଡ଼େଇବନି ବି ଭଲସେ। ପାଟିଟା ବି ପାଟି ଭଳିଆ ଲାଗିବା ଦରକାର ନା। ଲାଗିବ ଯେ ଗେଲରେ କ'ଣ ଗୋଟେ କହୁଛି, ସେଟା କାହିଁକି ଶୁଣିବ। ମୁଁ ତମ ଗେଲରେ କହିବି ଦିଦି ତମେ ଯାଅ ନା ଏଠୁ, ତମେ ଯିବ। ସେମିତି କହିଲେ ପଳେଇବି। ମୁଁ କହିଲେ ଦୂର ଏମିତିଆ କ'ଣ କଥା କହୁଛି। ସେ ବିଲେଇ କିନ୍ତୁ ଯାଉନାହାନ୍ତି ନା। ଝରଣା ଯୋଗୁରୁ ଘର ହେଇକି ରହୁନି। ମୁଁ ପୂଜା କେମିତି କରିବି, ରୋଷେଇ କେମିତି ହବ କୁହ। ଏଥର ଏ ମୋଟୁଆକୁ ଚିହ୍ନି ରଖିଥାନ୍ତୁ, ଆକୁ କେହି ଘରେ ପୁରେଇବେନି। ଆମ ଘରେ ନିତି ୟା ପାଇଁ ଝଗଡ଼ା ହେଉଛି। ଏ ଝଗଡ଼ାର ପ୍ରମୁଖ କାରଣ ହେଉଛି ମୋଟୁଆ।